ଯୋଉ ପ୍ରକାର ଅଭିଯୋଗ ଆଣୁଛନ୍ତି ପିହୁର ମା, ପ୍ରଥମେ ତ ମୁଁ ପିହୁର ମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି କି ସେ ଧୈର୍ଯ୍ୟର ସହିତ ଲଢେଇ କରୁଛନ୍ତି ତାଙ୍କର ଝିଅ ପାଇଁ। ଆଉ କଥା ରହିଲା ଯେତେବେଳେ କି ଥାନା ବାଲା ଯୋଉ ଟର୍ଚର କରୁଛନ୍ତି, ଏମିତି ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରିଦବା କଥା, କାରଣ ଏମିତି ପୋଲିସ ବାଲା କେବେ ବି କାହାର କାମ କରିନଥାନ୍ତି। ଯଦି ସିଏ ଏମିତି ଲୋକଙ୍କୁ ଟର୍ଚର କରିକିରି କେସ୍ ରିଟର୍ନ ନେଇଯାଉ ବୋଲିକିରି କହୁଛନ୍ତି, ଯଦି ସେ କରିପାରୁନାହାନ୍ତି ତାହେଲେ କହିଦେଉନାହାନ୍ତି ଡାଇରେକ୍ଟ, ଆମେ କିଛି କରିପାରୁନୁ, ଆମ ଦ୍ୱାରା କିଛି ହେଇପାରିବନି, ଆମେ ପୋଲିସ ପ୍ରଶାସନର ଆଉ ଆମେ କାହା ନର୍ମାଲ ଲୋକ ଯିଏ ଯାଉଛନ୍ତି ସେ କମ୍ ସେ କମ୍ ପୋଲିସ ପ୍ରଶାସନ ଉପରେ ଭରସା ତ କରିପାରିବନି। ଏବେ ଯିଏ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି ସେ ସରକାରକୁ ଜଣାଉଛନ୍ତି, ପୋଲିସକୁ ଜଣାଉଛନ୍ତି, ସେ କିଛି ନ କରିପାରିଲେ ବିଧାନସଭା ସାମ୍ନାରେ ଯାଇକି ଆତ୍ମହତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଟା ତ ସମସ୍ତେ ଜଣାପଡୁଛି କି ପୋଲିସ ପୋଲିସ ଦ୍ୱାରା ଟର୍ଚର ହଉଛନ୍ତି ବୋଲିକିରି ତ ଆଜି କ୍ରାଇମ୍ ବଢି ଚାଲିଛି। ଏମିତି ଯଦି କେସ୍ ରିଟର୍ନ କରିବା ପାଇଁ କହୁଛନ୍ତି, ଏମିତି ପୋଲିସ ବାଲାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ବହୁତ ନିହାତି ଜରୁରୀ। କିନ୍ତୁ ନିଜର ବିଫଳତାକୁ ନିଜର ନାକାମିକୁ ଢାଙ୍କିବା ପାଇଁ ପୋଲିସ ଏ ପ୍ରକାର ଚାପ ଆପଣାଉଛି କି? କାରଣ ଯଦି ଯେଉଁଭଳି ଭାବରେ ପିହୁର ମା ମୋନାଲିସା ମ୍ୟାଡ଼ାମ ସେ ବାହାରେ ଥିଲେ ଯାଇକି ବିଧାନସଭା ଆଗରେ ଧାରଣା ଦେବେ, ସରକାରଙ୍କ ଆଗରେ ଦାବି ରଖିବେ ତାଙ୍କ ଝିଅକୁ ଖୋଜିବା ପାଇଁ, କିନ୍ତୁ ତାଙ୍କୁ କରାଇଦେଲେନି। ବସ୍ରୁ ଅଧାରୁ ଓହ୍ଲେଇକି ନେଇଗଲେ କଟକରେ ପୋଲିସ, ଏବଂ ପ୍ରତିଶ୍ରୁତି ଦେଇ ଛାଡ଼ିଲେ ଯେ ଆମେ ଟିମ୍ ଗଠନ କରିବୁ ଏବଂ ତାଙ୍କ ଝିଅକୁ ଖୋଜା ହେବ, ପିହୁକୁ ଖୋଜା ହେବ। କ୍ରାଇମବ୍ରାଞ୍ଚ ଏଡିଜି ଏ କଥା କହିଲେ, ପିହୁକୁ କ'ଣ ଖୋଜା ହେଲା, କେତେ ଟିମ୍ ଗଠନ ହେଲା ସେ କଥା ତ ପୋଲିସ ଜଣାଇଲାନି, ଏବଂ କେତେ ଦୂର ଆଗେଇଛି ପିହୁକୁ ଖୋଜା କାମ ସେ କଥା ତ ଆଗେଇଲାନି, ସେ କଥା ତ ଜଣାଯାଉନି। ଓଲଟା ତାଙ୍କ ମଉସା ଏବଂ ତାଙ୍କ ପୁଅକୁ ଉଠେଇ ନେଇକି ଏ କଥା ଚାପ ପକାଯାଉଛି ମାମଲା ପ୍ରତ୍ୟାହାର କରିବା ପାଇଁ। ଏ ଦେଶରେ କ'ଣ ଗଣତାନ୍ତ୍ରିକ ଉପାୟରେ ଗୋଟେ ନିଖୋଜ ଶିଶୁର ମାଆର ଅଧିକାର ନାହିଁ, ସିଏ ଯାଇକି ଗଣତାନ୍ତ୍ରିକ ଉପାୟରେ ତାର ଦାବି ରଖିପାରିବ, ସିଏ ଧାରଣା ଦେଇପାରିବ? ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି କି ପୋଲିସ ଯେତେବେଳେ ଉଠେଇ ଆଣୁଛନ୍ତି, କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି କି ଆମେ ତା ଉପରେ କିଛି କରିବୁ, କିନ୍ତୁ ଏବେ ପର୍ଯ୍ୟନ୍ତ 7 ମାସ ହେଲାଣି ତ ଆମେ ଡିସ୍କସନ କରି ଆସୁଛୁ ନା। ପିହୁର ତ କିଛି ଲାଭ ପତା ତ ହେଇଯାଇଛି, ପିହୁର ତ କିଛି ଖୋଜ ଖବର ଏବେ ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତ ଯେତେବେଳେ ପିହୁର ମା ବାପା ଚାହିଁଲେ ସରକାରକୁ ଜଣେଇବା ପାଇଁ, ସେତେବେଳେ ପୋଲିସ ତାଙ୍କର ନିଜ ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ସେ ନିଜେ ଚେଷ୍ଟା କରିଛନ୍ତି। ତ ସେଥିପାଇଁ ପୋଲିସ ପ୍ରଶାସନ ସବୁ ମିଶିକିରି ପିହୁର ମା ବାପାକୁ ଟର୍ଚର କରୁଛନ୍ତି, କାରଣ ଏମିତି ପ୍ରକାର ଟର୍ଚର କରିଲେ କାଳେ ପିହୁର ମା ପଛ ଗୁଞ୍ଜା ଦେଇକିରି ରହିଯିବେ ଘରେ। ଏମିତି କେତେ ଗୁଡା କେସ୍ ଦବି ଯାଇଛି, ଯୋଉମାନେ ମୁହଁ ଖୋଲିକିରି କହୁଛନ୍ତି, ଯୋଉମାନେ କଥା ଉଠାଉଛନ୍ତି, ପୋଲିସ ତ କିଛି କାର୍ଯ୍ୟାନୁଷ୍ଠାନ କରିପାରୁନାହାନ୍ତି, କିନ୍ତୁ ଯୋଉ ମା ବାପା ମାନେ ମୁହଁ ଖୋଲୁଛନ୍ତି ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆପଣ ଯଦି ଏତେ ପୋଲିସ ପାରିବାର ଅଛନ୍ତି ତାହେଲେ ଯୋଉମାନେ ଦୋଷୀ ସେମାନଙ୍କୁ ବାହାର କରୁନାହାନ୍ତି, ଅଙ୍କ ତସ୍କରୀ କଥା ବାହାର କରୁନାହାନ୍ତି, କିଡନାପିଂ କଥା ବାହାର କରୁନାହାନ୍ତି, ଏତେ ପର୍ଯ୍ୟନ୍ତ 5000 ଉପରେ ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କର କାହିଁ ଗୋଟିଏ ବି ଆପଣ କଥା କରିପାରୁନାହାନ୍ତି? ଯୋଉମାନେ ମୁହଁ ଖୋଲିକିରି କିଛି କହିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଆପଣ ଯାଇକିରି ଟର୍ଚର କରୁଛନ୍ତି। ଏଇଟା ତ ମୁଁ ସିଧାସଳଖ ଭାବରେ କହୁଛି, ପୋଲିସ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏମିତି ଯଦି ପୋଲିସ ଆଇନ ଶୃଙ୍ଖଳା ଚାଲିବ ତାହେଲେ କେବେ ବି କୋଉ ମାଆକୁ ନ୍ୟାୟ ମିଳିପାରିବନି।